ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ଆର୍କେପୁର ସିଏସ୍ସିକୁ। 60 ବର୍ଷ ପରେ ଆଉ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଏକମାତ୍ର ଭରସା ହେଉଛି ମଧୁବାବୁ ପେନ୍ସନ୍। ତ ଆଜି ମଧୁବାବୁ ପେନ୍ସନ୍ ଭତ୍ତା ଆପଣ କେମିତି ଆପ୍ଲାଏ କରିପାରିବେ, ତା ବିଷୟରେ ଆମେ ଆଗକୁ ଜାଣିବା। ତ ପ୍ରଥମେ ଗୁଗୁଲରେ ସର୍ଚ୍ଚ ମାରିଦେବେ ମଧୁବାବୁ ପେନ୍ସନ୍। ଆସିଯିବା ପରେ ମଧୁବାବୁ ପେନ୍ସନ୍ ଉପରେ କ୍ଲିକ୍ କରିନେଲେ, ତାପରେ ଆସିଗଲା ତା'ର ଅଫିସିଆଲ୍ ୱେବସାଇଟ୍ଟା। ଏଇଟା ହେଇ home social security empowerment of person. ଏଇଟା କ୍ଲିକ୍ କରିସାରିବା ପରେ ତାର ହୋମ୍ ପେଜ୍ଟି ଆସିଯିବ ଏମିତି, social security and empower of person with disability department. ଏଇଟା ତାର ପୁରା ପେଜ୍ଟା। ତ ଏଇଠୁ ତଳକୁ ଗଲେ ଆଉ ଲେଖା ହେଇଛି ବେନିଫିସିଆରୀ ସର୍ଭିସ୍ ପେନ୍ସନ୍ ସ୍କିମ୍। ସେଠି ମାରି ସାରିବା ପରେ ଏଇଠି ଆସିଯିବ ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ତ ଆମେ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରିବା। ପ୍ରଥମେ ଥିବ ମଧୁବାବୁ ପେନ୍ସନ୍ ଯୋଜନା, ଅନ୍ୟ ଗୋଟେ ଥିବ, ଆମର ଦରକାର ନାହିଁ। ମଧୁବାବୁ ପେନ୍ସନ୍ ଉପରେ ମାରି ପ୍ରୋସିଡ଼୍ ମାରିବା। ପ୍ରୋସିଡ଼୍ ମାରି ସାରିବା ପରେ ଆସିଗଲା ମଧୁବାବୁ ପେନ୍ସନ୍ ଯୋଜନାର ପୁରା ଆପ୍ଲିକେସନ୍ ଫର୍ମଟା, ଗୋଟେ ପେଜ୍ ଫର୍ମ, ସିଙ୍ଗଲ୍ ପେଜ୍। ତ ଏଇଟା ପ୍ରଥମରୁ ଆମେ ଦେଖିବା ଫର୍ମଟା। ଏଇଠି ପେନ୍ସନ୍ ଟାଇପ୍ ଲେଖା ହେଇଛି, ବିଭିନ୍ନ ପ୍ରକାର pension, old age pension, widow ମାନେ ବିଧବା ପେନ୍ସନ୍, ଡିଜାବିଲିଟି ବିକଳାଙ୍ଗ ପେନ୍ସନ୍, ତାପରେ ତଳକୁ ସବୁ ଅଛି, ଅନମ୍ୟାରିଡ଼ ପେନ୍ସନ୍, ଡିଭୋର୍ସି ପେନ୍ସନ୍ ସବୁ ଅଛି। ତ ଆମେ ଗୋଟେକୁ ଏଠି ପେନ୍ସନ୍ ଚୁଜ୍ କରିବା। ତାପରେ ନେମ୍ ଏଜ୍ ପର୍ ଆଧାର, ଆପଣଙ୍କ ଆଧାର ଅନୁସାରେ ଆପଣ ନାଁଟା ଦେବେ। ତାପରେ ବାପାଙ୍କ ନାଁ କିମ୍ବା ସ୍ୱାମୀ, ସ୍ତ୍ରୀ ଯାହାଙ୍କ ନାଁ ଦେବେ, ଯାହା ଆଧାରରେ ଥିବ ସେୟା ଦେବେ। ତାପରେ ଆସିଗଲା ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କ ଡକୁମେଣ୍ଟ ଅନୁସାରେ ଏଇଠି ଡେଟ୍ ଅଫ୍ ବାର୍ଥ ବସେଇବେ। ତାପରେ ଆସିଗଲା ଏ ଅପଲୋଡ଼ ଏଜ୍ ପ୍ରୁଫ୍, ତାମାନେ ଆପଣଙ୍କ ଜନ୍ମ ପ୍ରମାଣପତ୍ର ଯାହା ବି ଥିବ, ଜନ୍ମ ପ୍ରମାଣପତ୍ର ତାକୁ ଅପଲୋଡ଼ କରିବେ। ପିଡ଼ିଏଫ୍ରେ 200 କେବିରୁ କମ୍ ହେଇଥିବା ଦରକାର, ତାକୁ ଅପଲୋଡ଼ କରିବେ। ତାପରେ ଆସିଗଲା ଜେଣ୍ଡର। ଜେଣ୍ଡର ଆପଣ ମେଲ୍, ଫିମେଲ୍ କିମ୍ବା ଅଦର୍ସ ଯାହା ବି ହେଇଥିବେ, ତାକୁ ସେଠି ଚୁଜ୍ କରିବେ। ତାପରେ ଆଧାର ନମ୍ବର। ଆଧାର ନମ୍ବର ବସାଇ ସାରିବା ପରେ ତାକୁ ଏଇଠି ଭେରିଫାଇ ଆଧାର କରିବେ। ଏଇଟା ମେନ୍। ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ମେଲ୍ ଆଉ ଜେଣ୍ଡର ଯଦି ମ୍ୟାଚ୍ ନ ହୁଏ, ଆଧାର ଭେରିଫାଇ ହେବ ନାହିଁ। ଏଇଟା ଆଧାର ଭେରିଫାଇ ଯଦି ହେଇଗଲା, ଆପଣ ଆଗକୁ ପ୍ରୋସିଡ଼ କରିପାରିବେ, ନହେଲେ ନାହିଁ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି ସେଠି ଅପଲୋଡ଼ କରାଯିବ। ତାପରେ ଏଠି ସାଇଟ୍କି ଆସିଗଲା ଅପଲୋଡ଼ ଇମେଜ୍। ତ ଏଇଠି ଆପଣଙ୍କର ଫଟୋଟା ଅପଲୋଡ଼ କରିବେ। ତାପରେ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବର ସଠିକ୍ ସେ ବସାଇ ଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ସବ୍ ଡିଭିଜନ୍, ସବ୍ ଡିଭିଜନ୍ ପରେ ଆସିଗଲା ଆପଣଙ୍କର ଆଡ୍ରେସ୍ ଟାଇପ୍, ମାନେ ଅର୍ବାନ୍ କିମ୍ବା ରୁରାଲ୍, ଆପଣଙ୍କର ବ୍ଲକ୍ କିମ୍ବା ଏନ୍ଏସି ଏରିଆ, ସେଠି ସେଟା ସିଲେକ୍ଟ କରିବେ। ତାପରେ ଆସିଗଲା ହାଉସ୍ ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ପରେ ଆପଣଙ୍କର ପିନ୍, ଏରିଆ ପିନ୍ କୋଡ଼୍ ଦେବେ। ତାପରେ ସୋସିଆଲ୍ କ୍ୟାଟେଗୋରୀ, ମାନେ କାଷ୍ଟ କ'ଣ, କାଷ୍ଟ ଦେବେ। କାଷ୍ଟ ଦେବା ପରେ ଆସିଗଲା ଆମର income certificate or RI report or BPL card, ମାନେ ଏଠି ଆପଣ ଯାହାର ବିପିଏଲ୍ କାର୍ଡ଼ ନଥିବ, ରେସନ୍ କାର୍ଡ଼ ନଥିବ, ସେ ଇନକମ୍ ସାର୍ଟିଫିକେଟ୍ ବାହାର କରିକି ଦେଇପାରିବେ। ନଚେତ୍ ମଧୁବାବୁ ପେନ୍ସନ୍ ଫର୍ମ ଅଛି, ସେ ଫର୍ମଟା ନେଇ ଆର୍ I ପାଖରୁ ସିଗ୍ନେଚର୍ କରିକି ଆଣିକି ଫିଲ୍ଅପ୍ କରିକି ସେଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ରହିଲା ଏଡ଼ିସନାଲ୍ ଡକୁମେଣ୍ଟ। ଏଡ଼ିସନାଲ୍ ଡକୁମେଣ୍ଟ ଲାଷ୍ଟକୁ ରଖିବେ। ଯଦି କିଛି ଏକ୍ସଟ୍ରା ଡକୁମେଣ୍ଟ ଥାଏ, ସେଠି ଆପଣ ଅପଲୋଡ଼ କରିପାରିବେ। ଏଡ଼ିସନାଲ୍ ଡକୁମେଣ୍ଟ ପରେ ରହିଲା ଅପଲୋଡ଼ ଥମ୍ବ ଅର୍ ସିଗ୍ନେଚର୍। ଯିଏ ଦସ୍ତଖତ କରିବେ, ଦସ୍ତଖତ ଅପଲୋଡ଼ କରିବେ। ଯିଏ ଫିଙ୍ଗର ପ୍ରିଣ୍ଟ ଦେବେ, ସେଠି ତାଙ୍କର ଫିଙ୍ଗର ପ୍ରିଣ୍ଟଟା ଅପଲୋଡ଼ କରିବେ। ତାପରେ ଆସିଗଲା bank account details. First bank account type, ଆପଣଙ୍କର ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର କିମ୍ବା joint bank account holder or saving or current, ଯାହା ବି ଥିବ ସେଇଟା ସେଠି ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଯାହା ନାଁ ଥିବ ତାକୁ ଦେବେ। ତାପରେ ରହିଲା ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରଟା ସଠିକ୍ ଭାବରେ ଦେବେ, ଭୁଲ ହେଲେ ପେମେଣ୍ଟ ଇଆଡ଼େ ସିଆଡ଼େ ପଳେଇବ। ତାପରେ IFC code. IFC code choose କରିଦେଲେ ବ୍ୟାଙ୍କ ନେମ୍ ଆସିଯିବ, ବ୍ରାଞ୍ଚ ନେମ୍ ଆସିଯିବ। ତାପରେ ପାସବହି ଅପଲୋଡ଼ କରିବା। ତାପରେ ରହିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଏଇ ତିନିଟା ଘର ଟିକ୍ ମାରିଦେବେ, ଯାହା ଯାହା ଲେଖା ଅଛି ଡିକ୍ଲାରେସନ୍। ଟିକ୍ ମାରି ସାରିବା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ଜେନେରେଟ୍ ହେଇଯିବ ଏଇଭଳିଆ ହେଇ, ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଫର୍ମ। ଏଇଟା ଜେନେରେଟ୍ ହେଇଯିବ। ଏଇଟା ଆପଣ ପ୍ରିଣ୍ଟ କରିକି ନେଇକି ଆପଣଙ୍କର ବ୍ଲକ୍ ଅଫିସରେ ଦେଇପାରିବେ ପ୍ରିଣ୍ଟଟା, କିମ୍ବା ପାଖରେ ଅନଲାଇନ୍ କରିକି ରଖିପାରିବେ। ତ ଇଏ ଥିଲା ଫୁଲ୍ ପ୍ରୋସେସ୍ ମଧୁବାବୁ ଆପ୍ଲିକେସନ୍ ଫର୍ମର ଆପଣ ଭତ୍ତା ପକାଇବା ପାଇଁ। ଯଦି କିଛି କମ୍ପ୍ଲେନ୍, ଡାଉଟ୍ ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ତାହାର ଉତ୍ତର ରଖିବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।